ଆଜି ସକାଳୁ ଉଠିକି ମୋର ଇଚ୍ଛା ହେଇଥିଲା ନଈକୂଳକୁ ଯିବା ପାଇଁ, ତ ମୁଁ ଆସିଥିଲି ନଈକୂଳ। ଏତେ ସୁନ୍ଦର ଦୃଶ୍ୟ ଦେଖି ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ଥରେ। ତ ସେଠାରେ ଯାଇକି ମୋତେ ଏତେ ଭଲ ଲାଗିଥିଲା, ତ ମୁଁ କିଛି ସମୟ ବସିକି ସେଠି ବାସ୍ ସେ ଦୃଶ୍ୟକୁ ଦେଖୁଥିଲି। ତ ଘରକୁ ଆସିଲା ସମୟରେ ଦେଖିଲି ସ୍ୱାମୀ ମୋର ଆପେଲ୍ ଖାଉଛନ୍ତି କାଟି, ଆପେଲ୍ ସହ ପୁଣି ଅରେଞ୍ଜ ବି ଦେଉଥିଲେ ଖାଇ। ମୁଁ ତ ଯାଇଥିଲି ରାଗି, ତାପରେ ସେ ମୋତେ ଦେଇ ଦେଇଥିଲେ ଖଣ୍ଡେ। ରାଗ ଯାଇଥିଲା ଶାନ୍ତି ହୋଇ। ତାଙ୍କୁ ପୁଣି ମାଛ ଆଣିଥିଲେ ଯାଇ, ମୋତେ କହିଥିଲେ ଭାଜି ଆଣ, ପଖାଳ ଖାଇବି ମୁହିଁ। ଦେଇ ଦେଇଥିଲି ଆଣି, ସେ ଦେଇଥିଲେ ଖାଇ। ଖରାବେଳେ କରିଥିଲି ମାଛ ସହ ଭାତ, ସ୍ୱାମୀକି ଦେଇଥିଲି ଆଣି ବାଡ଼ି, ସ୍ୱାମୀ ଦେଇଥିଲେ ଖାଇ ଲେମ୍ବୁ ଟିକେ ଚିପୁଡ଼ି। ତାପରେ ମୁଁ ସନ୍ଧ୍ୟାବେଳେ କହିଥିଲି ସ୍ୱାମୀକୁ ଗୁପଚୁପ୍ ଯାଅ ଆଣି। ଯାଇଥିଲେ ସେ ଯାଇ ମାର୍କେଟରୁ ଗୁପଚୁପ୍ ଆଣିଥିଲେ ମୋ ପାଇଁ, ମୁଁ ଗୋଟା ପରେ ଗୋଟା ଦେଇଥିଲି ଖାଇ। ରାତିରେ କରିଥିଲୁ ରୁଟି ସହ ପନିର। ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଦିଅନ୍ତୁ କରି। ଜୟ ଜଗନ୍ନାଥ।